ଆମେ ଏବେ ଯିବୁ ମା ଗଜଲକ୍ଷ୍ମୀଙ୍କୁ ଆଣିବାକୁ। ଆଉ ମା ଲକ୍ଷ୍ମୀ ଏଇ ଗାଡ଼ିରେ ଆସିବେ। ଆଉ ଏଇ ଗାଡ଼ିଟି କିଛି ଦିନ ହବ ନୂଆ କରି ଆମ ଗାଁରେ ଜଣେ ମୋର ଛୋଟ ଭାଇଟେ ଆଣିଛି। ଆଉ ଏବେ ଆମେ ସମସ୍ତେ ମିଶିକରି ଏଇ ଗାଡ଼ିରେ ଯିବୁ ମା ଲକ୍ଷ୍ମୀଙ୍କୁ ଆଣିବାକୁ, ମା ଗଜଲକ୍ଷ୍ମୀ ଆଣିବାକୁ। ମା ଗଜଲକ୍ଷ୍ମୀଙ୍କ ମୂର୍ତ୍ତି ନୂଆହାଟର କାହ୍ନା ମୂର୍ତ୍ତି ସେଣ୍ଟରକୁ ଅର୍ଡର ଦିଆହେଇଥିଲା। ଆଉ ଏବେ ଆମେ କିଛି ସମୟ ଭିତରେ ପହଞ୍ଚି ଯିବୁ ନୂଆହାଟରେ ଆଉ ମୂର୍ତ୍ତି ଆଣିକି ଆସିବୁ। Only wanted. ଏମିତି ଏପଟେ ବଡଟେ ତ ଏପଟେ ଏବେ ଆମେ ପହଞ୍ଚି ଯାଇଛୁ ନୂଆହାଟର ମୂର୍ତ୍ତି ସେଣ୍ଟରରେ। ଆଉ ଆମେ ଯେବେ ପହଞ୍ଚିଲୁ ସେଣ୍ଟରରେ ଆମେ ଯାଇକି ଦେଖିଲୁ ମୂର୍ତ୍ତିଟି ସମ୍ପୂର୍ଣ୍ଣ ଭାବେ ଠିକ ଭାବେ ସରି ଯାଇଛି। କିନ୍ତୁ ମୂର୍ତ୍ତିଟି ଯୋଉ ତିଆରି ହେଇଛି ତାର କାଦୁଅ ବହୁତ ହି କଞ୍ଚା ଥିଲା, ବିଲକୁଲ ବି ଶୁଖି ନଥିଲା। ସେ ଗତକାଲି ହିଁ କରିଛନ୍ତି, ମୂର୍ତ୍ତିଟି ତିଆରି କରିଛନ୍ତି। ଆଉ ଆଜି ସମ୍ପୂର୍ଣ୍ଣ ଭାବେ ତାର ଗହଣା ଚୁଟି ସବୁ କଲର ସବୁ ଦେଇଛନ୍ତି। ଆଉ ସେଥିପାଇଁ ମୂର୍ତ୍ତି ବହୁତ ହି କଞ୍ଚା ଅଛି। ଆଉ ମୁଁ ମାଙ୍କ ମୂର୍ତ୍ତି ସହିତ ଦିଟା ହାତୀ ଆଉ ଗୋଟେ ବ୍ରାହ୍ମଣ ଆଉ ତାଙ୍କ ପତ୍ନୀ ବି ଅର୍ଡର ଦିଆ ହେଇଥିଲା, ସିଏ ବି ତିଆରି ହେଇଛି କିନ୍ତୁ ସିଏ ବି ଅଧା ତିଆରି ହେଇଛି, ତାଙ୍କର ଚୁଟି ଲାଗିନି। ଆଉ ସେଠି ଆଉ କିଛି ମୂର୍ତ୍ତିର ବି କାମ ଚାଲିଥିଲା, ସେମାନେ ଚୁଟି ଲଗଉଥିଲେ ସେ ମୂର୍ତ୍ତିରେ। ଆଉ ଇଏ ହଉଛି ଆମର ଅର୍ଡର ଦେଇଥିବା ମୂର୍ତ୍ତି, ଆମ ଗଜଲକ୍ଷ୍ମୀ ସମ୍ପୂର୍ଣ୍ଣ ଭାବେ ରେଡି ହେଇଯାଇଛନ୍ତି। ସବୁ କିଛି ଲାଗି ଯାଇଛି, ଗହଣା ଚୁଟି ସବୁ କିଛି। ଆଉ ଇଏ ହେଉଛନ୍ତି ବ୍ରାହ୍ମଣ, ଆଙ୍କର ଚୁଟି ଲାଗିନି ଲାଗିବ। ହେଉଛନ୍ତି ତାଙ୍କ ପତ୍ନୀ, ଆଙ୍କର ବି ଚୁଟି ଲାଗିନି ଲାଗିବ। ଆଉ ଇଏ ହଉଛନ୍ତି ଦିଟା ସଖୀ, ଏମାନଙ୍କର ବି ସବୁ କିଛି ସରିଯାଇଛି, ଗହଣା ଶାଢୀ ସବୁ ପିନ୍ଧି ଦେଇଛନ୍ତି, କେବଳ ଚୁଟି ଲାଗିବା ହିଁ ବାକି ରହିଛି। ତ ହାତୀର ସବୁ କିଛି ସରିଯାଇଛି ପେଣ୍ଟିଂ, ଆଉ ହାତୀଙ୍କୁ ଗହଣା ଲଗେଇବାର ବାକି ଅଛି। ସେ ଏବେ କିଛି ସମୟ ଭିତରେ ଗହଣା ସବୁ ଲଗେଇବେ। କାମ ଆଉ କରିବାକୁ ଦିଅ, ତମର ଏବେ ବାହାରେ ସବୁ ଯାଅ। କାମ ଟିକେ ସେଠି ଚାଲିଛି। ଆପଣମାନେ ଦେଖିପାରୁଥିବେ ଆମ ମା ଗଜଲକ୍ଷ୍ମୀଙ୍କୁ ବହୁତ ଭଲ ଭାବେ ତିଆରି କରାଯାଇ ସାରିଛି। ସବୁ କିଛି ଗହଣା ଶାଢୀ କଳସ ଚୁଟି ଆଉ ବହୁତ ଭଲ ଭାବରେ କଲର ବି ଦିଆ ସରିଛି। କିନ୍ତୁ ମାଟିଟି କଞ୍ଚା ଅଛି, ତ ଦେଖାଯାଉ କଣ ହଉଛି। ଚୁଟି ଲଗେଇବା ଷ୍ଟାର୍ଟ କରନ୍ତି ଆଉ। ଏବେ ସଖୀ ଦୁହିଟିଙ୍କୁ ଚୁଟି ଲଗେଇବାକୁ ଷ୍ଟାର୍ଟ କଲେ, ଏବେ ଅଠା ଲଗଉଛନ୍ତି। ଆଉ କିଛି ସମୟ ପରେ ଚୁଟି ବି ଲଗେଇବେ। ହଁ ବାହାରେ ଟିକେ ନାଖା ଲାଗିଲେ ଭାଙ୍ଗିଯିବ, ଆଉ କିଛି ହେଇପାରିବନି।
एपटे भी माँ को तैयारी करिबारे काम चलची चुट्टी लगाइबा काम चुट्टी लगाउछंती एक भाईना दीदी 3 दिन नहीं लगा था बैग बाली उठी है ना बाली लगेगा बाली नहीं उठी है बाली उठी एमते को ताकू से माटी चीज को दई हाथ लगे फक्का माटी उठी 3 दिन से बैग ना ये दुटे जमा से 3 दिन से अमुआ जमा से ये 8 जमा से आपण मन देखि पाइतबो एही माँ को मूर्ति रे चुट्टी बहुत भल भाबे लागी सारिलानी 90% लागी सारिलेने आउ 10% लागबो आउ एई अठा द्वारा ही सब कुछ लगा जाउची चुट्टी गहना आउ जोठी भी जहा लगेबार अछि एई अठा द्वारा ही लगा जाउची आउ एबे सखीर चुट्टी लागिबा पई अठा लगिया जाउची देखो जो बड़ गाड़ी कौन सा दिन हो बड़ गाड़ी ए उदिया ओ सोले काम सारी छी हैं बोलू मोरी जाई छी सब एकातरे मोर दिन पलाई छी अरे मो ओइना ब्रश करी खाई जाउ छी खाइला हम तो कोनो पात्र बंद जाई अरे पिछला तकाल के दियो आगटे कर दियो बोले तो टाइम के लगाई दियो चल भी मार गई ए मत बोल पार्टी को तो दूर था मगर यूट्यूब लगा यूट्यूब पे छाड़ी गाड़ी मार हुए मैंने कौनटा हम फोटो ले उठा कौन पे भी जाऊं उठी बेटा मोइटा आईटी गानी के आटी के ए राखी के रेडी हाथी रे किछि गहना लगाइबा बाकी थिला से एबे लगाउछंती बॉडी हमर कोन दबारे हमर पाद तो मुंड जाय करे लोग हम गार कर करू बिट करू सफे रेडी एसकी दीदी रा कर
ବ୍ରାହ୍ମଣ ସହ କିଲୋ ଲୋଡ କରୁନ ମୁଁ ତୁ ଲୋଡ କରିଦେବ ବର୍ଷାଟା କେଶବ ଲାଗିବ ସେମାନେ ଗଲୁ ସେମାନେ ଜାଣିଛନ୍ତି କେମିତି କ'ଣ ଲୋଡ ହବ ଆମେ ଏଇଆ ଏଇଠି ଆମେ ହୁଡ଼ା ବି ଆମର चलू लगुनु कि बड़ी जाओ ना जैसे जी दो दिन बैठे जा से नहीं सिर्फ ନା ନା ବସିବା କଥା କହୁନି ଆପଣ ଡେଲିଭରି ଦେବେ ମାନେ ଲୋକଙ୍କୁ मालिक अलग भाई मैंने सब ବୁଝିପାରିଲାନି ଗୋଟେ ଲୋକ ମହଲ ପଡ଼ାରେ ଏଠିକି 50 କିଲୋମିଟର ଭଡ଼ା କରି ଗାଡ଼ି ଗୁଡ଼ା 15 ପାଇଁ ଆସିବେ ଏଇଠି 3 ଘଣ୍ଟା ଠିଆ ହେବେ ଗାଡ଼ି ଗୁଡ଼ା ପୁଣି କସିବେ ନା କସିବେ ସେଟିଂ କରିଦେଲେ ଗାଡ଼ିଟା ପଳେଇବ ରାଜା ମୂର୍ତ୍ତିକା ଗଲା 12,000 ପ୍ରସେସନ ହବ 18,000 ଏବେ ମାଝି କହୁଛି ପ୍ରସେସନ ତ 18,000 ଆମେ କୁଣ୍ଡେଇ ଫୋପାଡ଼ି ଡିଜେ ଆସିବ ଚାଲିବ ଯଦି କରୁଛୁ ଭଲ କରି କରୁ ଗୋଟିଏ ନାଁ ରଖ 10 ପ୍ରକାର କମ୍ ଏବେ ମାଝି
କେତେ ଦୂର ଯାଇବୁ? ଏବେ ଆମେ ସମସ୍ତେ ପହଞ୍ଚି ଗଲୁ ମାଙ୍କୁ ଆଣିକି ଆମ ଗାଁରେ। ଆଉ ଏବେ ମାଙ୍କୁ ସ୍ଥାପନ କରାଗଲା। ଗାଡ଼ି